ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ୍ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ବିଟ୍କଏନ୍କୁ ନେଇ କରାଗଲା ଟ୍ୱିଟ୍ ଅଳ୍ପ ସମୟ ମଧ୍ୟରେ ଡିଲିଟ୍ ଗଞ୍ଜାମରେ ବିଏସ୍କେ ୱାଇ ସ୍ମାର୍ଟ କାର୍ଡ଼ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ଉପକୃତ ହେବେ ସତେଇଶ ଲକ୍ଷରୁ ଅଧିକ ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତକୁ ହିଞ୍ଜିଳି ଆର୍ଏମ୍ସି ଛକରେ ବିରୁଦ୍ଧ କଂଗ୍ରେସ କର୍ମୀମାନେ ରାସ୍ତା ଉପରକୁ ଆସି କଳା ପତାକା ପ୍ରଦର୍ଶନ କରିବାର ଦେଖିବାକୁ ମିଳିଛି ସ୍ୱର୍ଣ୍ଣିମ ବିଜୟ ପର୍ବରେ ପ୍ରଦର୍ଶନ କରାଯିବ ସିଡିଏସ୍ ବିପିନ ରାଉତଙ୍କ ରେକର୍ଡ଼ ଭିଡ଼ିଓ ବାର୍ତ୍ତା ସାରା ଦେଶରେ ମାତିଲାଣି ଓମିକ୍ରନ୍ ଓଡ଼ିଶାର ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ପ୍ରଥମ ଆକ୍ରାଣ୍ଡ ଚିହ୍ନଟ ପୁରା ଦେଶରେ ଜାନୁଆରୀରେ ଆସିପାରେ ବଡ଼ ଲହର ଦୁଇ ଘଣ୍ଟାରେ ଚିହ୍ନଟ ହେବ ଓମିକ୍ରନ୍ ଭୂତାଣୁ ଆଇସିଏମ୍ଆର୍ ପ୍ରସ୍ତୁତ କଲା ସ୍ୱତନ୍ତ୍ର ଟେଷ୍ଟିଂ କିଟ୍ ସିଏମ୍ସିରେ କୋଭିଡ୍ ମୁକାବିଲା ପାଇଁ ନୂଆ ଯୋଜନା ସହରକୁ ଜଗିବ କଟକ ସିଲ୍ଡ୍ ୱେବ୍ ଆପ୍ କୋଭିଡ୍ର ସମ୍ପୂର୍ଣ୍ଣ ସ୍ଥିତି ନେଇ ସମସ୍ତ ସୂଚନା ପାଇବେ କେଉଁ ଅଞ୍ଚଳରେ କେତେ ଆକ୍ରାନ୍ତ ରହିଛନ୍ତି ତାହା ବି ଜାଣିପାରିବେ ପଥର ମାଡ଼ର ପ୍ରମାଣ ଦିଅ ରାଜନୀତି ଛାଡ଼ିଦେବି ପ୍ରିୟଦର୍ଶୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଲେ ତାରା ପ୍ରସାଦ ବାହିନୀପତି भी को दुःख देगला जवाद सप्ताहपरे बिल जमीन आंठुए उच्चर पाणी क्षतिपूरण केमिती आकलन सरकार करनिक्र निरा डेस्टिनेसन पुरी कोणारक सातकोशिया भितरकनिका इको रिट्रिट दुदिनपर हा उद्घाटन लालगडर डीजीपी अभय माओवादी दमन रणनी प्रस्तुत आऊ नु बहत होईल सुमिती केस कले तपस्विनी ଧିମେଇ ଯାଉଛି ତାଳଚେର ସ୍ଥିତ ସାର କାରଖାନା ନିର୍ମାଣ ସାର ଓ ରସାୟନ ସମ୍ପର୍କିତ ସଂସଦୀୟ କମିଟି ରିପୋର୍ଟ ନିମ୍ବଗଛରେ ଶଙ୍ଖଚକ୍ର ଗଦାପଦ୍ମ ଦେଖିବାକୁ ଲୋକଙ୍କ ଭିଡ଼ ଭଦ୍ରକ ନୀତି ଆୟୋଗ ରିପୋର୍ଟ ବର୍ଜ୍ୟ ପରିଚାଳନାରେ ଶ୍ରେଷ୍ଠ ସହର ମଧ୍ୟରେ ଓଡ଼ିଶାରେ ତିନି ଢେଙ୍କାନାଳ ପାରାଦ୍ୱୀପ କେଉଁଝର ଷୋହଳ ଏବଂ ସତର ଡିସେମ୍ବର ବ୍ୟାଙ୍କ ଦୁଇଦିନିଆ ବନ୍ଦ ରହିବ ଘରୋଇକରଣକୁ ବିରୋଧ କରି ପ୍ରସାଦଙ୍କ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଦୁଇହଜାର ଚବିଶରେ ରହିବନି କଂଗ୍ରେସ ପାର୍ଟି ମୁଁ ହିନ୍ଦୁ ହିନ୍ଦୁତ୍ୱବାଦୀ ନୁହେଁ ମୋଦି ସରକାରଙ୍କ ଉପରେ ଖୁବ୍ ବର୍ଷିଲେ ରାହୁଲ ଗାନ୍ଧୀ ଦେଶରେ ଦର ବୃଦ୍ଧି ବିରୁଦ୍ଧରେ କଂଗ୍ରେସ ସିଦ୍ଧୁଙ୍କ ପାଖରୁ ଦୂରେଇ ଦୂରେଇ ଯାଉଛି କଂଗ୍ରେସ ଟ୍ୱେଣ୍ଟି ଫାଷ୍ଟ ସେଞ୍ଚୁରୀ ଆଇକନ୍ ଆୱାର୍ଡ଼କୁ ଆନ୍ଦୋଳନ ଲାଗି ପ୍ରାଣ ଦେଇଥିବା ଚାଷୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କଲେ ରାକେଶ ତେକିଆତ୍ ଆହୁରି କମିଲା ସୋରିଷ ତେଲ ଦର ଆଠରୁ ଦଶ ଟଙ୍କା ଲିଟର ପିଛା କମିଛି ସୁପରଷ୍ଟାର ରଜନୀକାନ୍ତଙ୍କୁ ପୁରିଲା ଏକସ୍ତରୀ ବର୍ଷ ଭିନ୍ନ ଭିନ୍ନ ଡଙ୍ଗରେ ଶୁଭେଚ୍ଛା ଜଣାଇଲେ ଦର୍ଶକ ଆଫଗାନିସ୍ତାନକୁ ଏକ ଦଶମିକ ଛଅ ଟନ ଔଷଧ ପଠାଇଲା ଭାରତ କହିଲା ଏହା ହେଉଛି ଉପହାର ପୂର୍ବରୁ କୋହଲିଙ୍କ ବିନା ବି ଭାରତ ଜିତୁଥିଲା ବିରାଟଙ୍କ କୋଚ୍ଙ୍କ ଅସନ୍ତୁଷ୍ଟ ଉପରେ ଗାଙ୍ଗୁଲିଙ୍କ ଜବାବ